ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର। ଆଜି ମଧ୍ୟ ମୁଁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ବିଷୟ, ଯେ ପ୍ରଭୁବାସ ସମୟରେ ଗୀତ କାହିଁକି ଗାଇଥାନ୍ତି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଦାନ ସଂଗ୍ରହ ସମୟରେ ଗୀତ ଗାଇବା କ'ଣ ବାଧ୍ୟତାମୂଳକ କି? କୌଣସି ବାଧ୍ୟତାମୂଳକ ନୁହେଁ। ସେମିତି ପ୍ରଭୁବାସ ସମୟରେ ଗୀତ ଗାଇବା କୌଣସି ବାଧ୍ୟତାମୂଳକ ନୁହେଁ, କିନ୍ତୁ ପ୍ରଭୁବାସ ସମୟରେ ଗୀତ ଗାଇଥାନ୍ତି ତା'ର ମଧ୍ୟ ଗୋଟେ କାରଣ ରହିଅଛି। ଏ ପ୍ରଭୁବାସ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ପର୍କିତ ଗୀତ ହିଁ ବିଶ୍ୱାସୀମାନେ ଗାଇଥାନ୍ତି। ତେବେ ଏଇ ଗୀତ ଗାଇବା ଦ୍ୱାରା କ'ଣ ଲାଭ ହୁଏ? ଏ ଗୀତ ଗାଇବା ଦ୍ୱାରା ଗୋଟେ ବିଷୟ ହେଉଛି, କାହିଁକି ସେମାନେ ଗୀତ ଗାଇଥାନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ସମ୍ପର୍କିତ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁକୁ ସ୍ମରଣ କରିବା ନିମନ୍ତେ, ଏଇଟା ତ ସତ କଥା, କିନ୍ତୁ ଏଇ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁକୁ ସେମାନେ ସ୍ମରଣ କରନ୍ତି, ସେ ସ୍ମରଣକୁ ଆହୁରି ଅଧିକ ତାଜା କରିବା ନିମନ୍ତେ ଗୀତ ସେମାନେ ଗାଇଥାନ୍ତି। କିନ୍ତୁ ଗୋଟେ ବିଷୟ ହେଉଛି, ଏଠାରେ ଦେଖାଯାଏ ଅନେକ ଅଛନ୍ତି ଏକ ରୀତିଗତ ଭାବରେ ଗୀତ ଗାଇଥାନ୍ତି। ସମସ୍ତେ ଗାଉଛନ୍ତି, ଆମେ ବି ଗାଇବା, ଏଇଟା ଗୋଟେ ନିୟମ ଅଛି ଆମେମାନେ ଗାଇବା। କିନ୍ତୁ ଆଉ କିଛି ଅଛନ୍ତି, ସେମାନେ ଭୟ ଏବଂ ଭକ୍ତିର ସହିତ ସେମାନେ ଗୀତ ଗାଇଥାନ୍ତି। ତେବେ ଆପଣମାନେ ଡିସାଇଡ଼୍ କରନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ଆପଣ ଯେଉଁ ଗୀତ ଗାଉଛନ୍ତି ଆପଣମାନେ କେଉଁ ଆଧାରରେ ଆପଣମାନେ ଗୀତ ଗାଉଛନ୍ତି? ଆମେମାନେ ଯେଉଁ ଗୀତ ଗାନ କରୁଅଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଭୁ ସମୟରେ, ତା ମଧ୍ୟରେ ଏକ ଭୟ ଏବଂ ଭକ୍ତି ରହିବା ଆବଶ୍ୟକ ରହିଅଛି, ନିହାତି ଆବଶ୍ୟକତା ଅଛି। ଭୟ ରହିବ, ଭକ୍ତି ରହିବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୀତ ମାଧ୍ୟମରେ। କିନ୍ତୁ ଏହାର କୌଣସି ନିୟମ ନାହିଁ ଯେ ପ୍ରଭୁ ସମୟରେ ଆମର ଗୀତ ଗାଇବା। ଗୀତ ନ ଗାଇକି ମଧ୍ୟ ଆମେମାନେ ଭୟ ଏବଂ ଭକ୍ତିର ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ଆମେମାନେ ସ୍ମରଣ କରିପାରିବା। ତାଙ୍କର ଦ୍ରାକ୍ଷାରସ ପାନ କଲାବେଳେ, ରୋଟି ନେଲାବେଳେ ଆମେମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁକୁ ଆମେ ସ୍ମରଣ କରିବା। ଆଦ୍ୟ ମଣ୍ଡଳୀରେ ଯେତେବେଳେ ପ୍ରଭୋଜ ହେଉଥିଲା, ପ୍ରତି ଘରେ ଘରେ ଯେତେବେଳେ ଲୋକମାନେ ରୁଟି ଭାଙ୍ଗୁଥିଲେ, ବିଶ୍ୱାସୀମାନେ ରୁଟି ଭାଙ୍ଗୁଥିଲେ, ସେତେବେଳେ ଏ ନିୟମ ନଥିଲା। ସେମାନେ ସେମିତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ସେମାନେ ହୃଦୟର ସହିତ ସ୍ମରଣ କରୁଥିଲେ ଏବଂ ସେମାନେ ରୁଟି ଭାଙ୍ଗୁଥିଲେ ଏବଂ ପ୍ରାର୍ଥନାର ସେମାନେ ସମୟ ବିତାଉଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମେଜରଂଶୀ ହେଉଥିଲେ ବିନା ଗୀତରେ। ତେଣୁ ଏହାର କୌଣସି ନିୟମ ନାହିଁ, ଗୀତ ଗାଇଲେ କୌଣସି ଲାଭ ନାହିଁ, ନ ଗାଇଲେ ମଧ୍ୟ କୌଣସି କ୍ଷତି ନାହିଁ, ଏହା ଆପଣମାନଙ୍କ ଉପରେ ନିର୍ଭର କରେ। ତେବେ ଏହା ଥିଲା ଆଜିର ବିଷୟବସ୍ତୁ, ପ୍ରଭୁ ସମୟରେ ଆମେମାନେ ଗୀତ ଗାଇବା ନା ନାହିଁ ତାହା ଆପଣମାନଙ୍କ ଉପରେ ନିର୍ଭର କରେ। ସମସ୍ତଙ୍କ ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁକୁ ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।